ପହିଲି ରଜରେ ଗାଁକୁ ଆସିବା ପାଇଁ ରାଜୁକୁ ଫୋନ୍ କରି ଗୌରା କହୁଥାଏ, ଆରେ ସାଙ୍ଗ, ଗଲାଥର କହି କହି ଆମେ ଥକିଗଲୁ, ହେଲେ ତୁ ଗାଁକୁ ଆସିଲୁନି। ଏଥର ରଜକୁ ଗାଁକୁ ଆସିବୁ କି ନାହିଁ? ରାଜୁ ଟିକେ ଥଙ୍ଗମଙ୍ଗ ହେଇ କହିଲା, ଆରେ ନାଇଁ ରେ ସାଙ୍ଗ, ଏଇ ବର୍ଷ କମ୍ପାନୀରେ ବହୁତ କାମ ପେଣ୍ଡିଂ ଅଛି, ସେସବୁ ନ ସରିଲେ ଯାଇ ହେବନି। ସରି ୟାର। ଗୌରା ଟିକେ ଅଭିମାନ କରି କହିଲା, ହଁ, ତୁ କାହିଁ ଆଉ ଗାଁକୁ ଆସିବୁ? ତୁ ତ ସହରୀ ବାବୁ ହେଇଗଲୁଣି ନା, ଆମ ଭଳିଆ ମଳିମୁଣ୍ଡିଆଙ୍କୁ କାହିଁ ପଚାରିବୁ? ଜାଣିଛୁ, ତୁ ନାହୁଁ ବୋଲି ଆମ ମହାବୀର କ୍ଲବ ସବୁ ବର୍ଷ କବାଡ଼ି ଖେଳରେ ହାରୁଛି। ଭାବିଥିଲି ତୁ ଆସନ୍ତୁ ଯଦି ଏଇ ବର୍ଷ ଟ୍ରଫି ଆମେ ଜିତନ୍ତେ। ରାଜୁ ଟିକେ ବିରକ୍ତ ହେଇ କହିଲା, ଓହୋ ସାଙ୍ଗ, ତୁ ବୁଝୁନୁ କାହିଁ କହିଲୁ? କହିଲି ପରା ଆମ କମ୍ପାନୀ ଛାଡ଼ି ଯାଇ ହେବନି ବୋଲି। ରାଜୁ ବିରକ୍ତ ହେବାରୁ ଗୌରା ଟିକେ ମନ ଦୁଃଖ କରି କହିଲା, ହଉ ସାଙ୍ଗ, ତୁ ଯାହା ଠିକ୍ ଭାବୁଛୁ କର। ଏତିକି କହି ଫୋନ୍ ରଖୁ ରଖୁ ଗୌରା କହିଲା, ଆରେ ଆରେ ଆରେ, ଅସଲ କଥାଟା କହିବା ପାଇଁ ଭୁଲିଗଲି ଯେ। କୋଉ କଥା ଗୌରା? ମୁଁ ଶୁଣିଥିଲି ଏ ବର୍ଷ ରଜରେ କୁଆଡ଼େ ସିମି ଗାଁକୁ ଆସୁଛି। ସିମି ଆସିବା କଥା ଶୁଣି ହଠାତ୍ ରାଜୁର ମିଜାଜ ବଦଳିଗଲା। ଗୌରାର ଏଇ ପଦିଏ କଥା ଯଥେଷ୍ଟ ଥିଲା ରାଜୁକୁ ସହରରୁ ଗାଁକୁ ଫେରାଇ ଆଣିବା ପାଇଁ। ଏଇ ଟିକିଏ ପୂର୍ବରୁ ଗାଁକୁ ନ ଆସିବା ପାଇଁ ଜିଦ୍ ଧରିଥିବା ରାଜୁ ସଙ୍ଗେ ସଙ୍ଗେ ନିଜର ମତ ପରିବର୍ତ୍ତନ କରି କହିଲା, ହଉ ହଉ ସାଙ୍ଗ, ତୁ ଜମାରୁ ବ୍ୟସ୍ତ ହଅନା, ରଜକୁ ମୁଁ ଯେମିତି ହେଲେ ଯାଇ ଗାଁରେ ପହଞ୍ଚିବି। ଗାଁ ଲୋକେ କହନ୍ତି ଏ ଦୁହେଁ କୁଆଡ଼େ ଲୁଚି ଲୁଚି ମନ୍ଦିରରେ ବାହା ହେଇଥିଲେ, କିନ୍ତୁ ସିମିର ବାପା ଏ ବାହାଘରରେ ରାଜି ନଥିବାରୁ ବିଦେଶରେ ଡାକ୍ତରୀ କରୁଥିବା ଗୋଟିଏ ପୁଅ ସହିତ ସିମିକୁ ଜବରଦସ୍ତି ବାହା କରିଦେଲେ। ଆଉ ସେହି ଦିନଠାରୁ ରାଜୁ ଗାଁ ଛାଡ଼ି ସହରକୁ ଚାଲି ଯାଇଥିଲା। ଆଜି ପହିଲି ରଜରେ ରାଜୁ ଗାଁକୁ ଆସି ପ୍ରଥମ ଥର ପାଇଁ ସିମିକୁ ଦେଖି କରି କହିଲା, ହାପି ରଜ ସିମି। ପ୍ରତିଉତ୍ତରରେ ସିମି ଆଖିରେ କେବଳ ଅସୁମାରୀ ଲୁହର ଝରଣା ଛଡ଼ା ଆଉ କିଛି ନଥିଲା। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କାହାଣୀ। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ହଁ, ଏଇଭଳି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।